ନମସ୍କାର, ମୁଁ ଭାଗୀରଥି ସାଗର। ଆଜି ଆସନ୍ତୁ ଓଡ଼ିଶା ସମ୍ପର୍କରେ କେଇପଦ ଅଧିକା ଜାଣିବା। ତେବେ ବନ୍ଧୁଗଣ, ମୋ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସଂସ୍କୃତି ଓ ପ୍ରଥା, ଧର୍ମଧାରା ଓ ପରମ୍ପରା, ଭାଷା ଓ ସାହିତ୍ୟ, କଳା ଓ ସ୍ଥାପତ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବନ୍ୟପ୍ରାଣୀଙ୍କ ଗନ୍ତାଘର ଭାବରେ ସୁବିଦିତ ଓଡ଼ିଶା ହେଉଛି ଭାରତର ଅତ୍ୟଧିକ ଆକର୍ଷଣୀୟ କ୍ଷେତ୍ର। କାରୁକାର୍ଯ୍ୟମୟ ମନ୍ଦିରମାଳା, ଐତିହାସିକ କୀର୍ତ୍ତିରାଜି, ପର୍ଯ୍ୟାପ୍ତ ସବୁଜିମା, ମନୋରମ ବେଳାଭୂମି, ସର୍ପିଳ ନଦ ନଦୀ, ବିଶାଳ ଜଳପ୍ରପାତ, ପୂର୍ବଘାଟର ଅରଣ୍ୟ ଆଚ୍ଛାଦିତ ନୀଳ ପର୍ବତମାଳା ଓ ବନ୍ୟପ୍ରାଣୀ ଓଡ଼ିଶାକୁ ଏକ ଅବିସ୍ମରଣୀୟ ଗନ୍ତବ୍ୟସ୍ଥଳ ଭାବରେ ପ୍ରତିଷ୍ଠିତ କରିଛନ୍ତି। ପର୍ଯ୍ୟଟକ ଓ ଆଗନ୍ତୁକମାନେ ଓଡ଼ିଶାର ଏହି ପ୍ରାଚୁର୍ଯ୍ୟକୁ ଅନୁଭବ କରନ୍ତି ଓ ବାରମ୍ବାର ଆସିବାକୁ ଇଚ୍ଛା କରିଥାନ୍ତି। ପରିଚର୍ଯା ଓ ଆତିଥ୍ୟର ମହାନ ପରମ୍ପରା ସହିତ ତାଳ ମିଳାଇ ଓଡ଼ିଶା ଅତ୍ୟାଧୁନିକ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ବିଶ୍ୱର ଅନ୍ୟତମ ପୁରାତନ ସଭ୍ୟତାକୁ ସାଂସ୍କୃତିକ ଯାତ୍ରାର ପ୍ରମାଣ ବହନ କରି ଓଡ଼ିଶା ବିସ୍ମୟକର ଉପଲବ୍ଧିର ପ୍ରତିଶ୍ରୁତି ପ୍ରଦାନ କରେ। ଆଉ ଏହା ପ୍ରମାଣିତ ଯେ ଓଡ଼ିଆ ଭାଷା ଦୀର୍ଘ ବର୍ଷର ପୁରୁଣା ଭାଷା ଅଟେ। ଭାରତର ଅନ୍ୟତମ ପୁରୁଣା ଭାଷା ରୂପେ ଓଡ଼ିଆ ଭାଷାର ସଂସ୍କୃତିରୁ ଉତ୍ପତ୍ତି ହୋଇଛି। ଓଡ଼ିଶାରେ ପ୍ରାୟ 84% ଲୋକ ଓଡ଼ିଆ ଭାଷାରେ କଥା ହୁଅନ୍ତି। ଓଡ଼ିଆ ଭାରତବର୍ଷର ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ଲାଭ କରିଛି। ଓଡ଼ିଆ ରାଜ୍ୟର ସରକାରୀ ଭାଷା ଅଟେ। ଓଡ଼ିଆ ବ୍ୟତୀତ ହିନ୍ଦୀ, ବଙ୍ଗାଳୀ, ଉର୍ଦ୍ଦୁ, ଇଂରାଜୀ ଭାଷା ଓଡ଼ିଶାରେ ଅନେକ ଲୋକ ବୁଝନ୍ତି ଓ କହିବାର କ୍ଷମତା ରଖନ୍ତି। ଏହି ଶାନ୍ତିପ୍ରିୟ ରାଜ୍ୟରେ ଭାଷାକୁ ନେଇ କୌଣସି ମତାନ୍ତର ଦେଖାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଦମଦାର ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।